ଏ ବାବୁନି ତୁ ଚଢଟା ଖୁସି পেলাম ଚଢିନ ଜରିଟା ବା ଆବେ ଜରି ବୋଲି ମତେ ବି ଦେଖାଉଛି ଶଳା ହାରାମି ଜରିଟା ତ ପେଣ୍ଟ ଭିତରେ କଣ କରୁଥିଲା ବେ ଶଳା ମୋ କ୍ୟାଟିଂ ନା ବଦନାମ କରିବୁ ହାରାମ ଦାଦା ମତେ କୁଡିଆ କଣ କହୁଛ ସମସ୍ତ ପ୍ୟାଣ୍ଟ ଚେକ୍ କର ସମସ୍ତେ ନେଇଛନ୍ତି ନାଇଁ କାଇଁ ଦେଖୁନ ଏପଟେ ପକଡ଼ି ଏଇଠି ଏପଟେ ଦେଖ ଏଇଆଡେ ପଡେ ଏ ରୁହ ଆରେ ଶଳା ଆବି ତ 20 କେଜି ଚିକେନ ପଳେଇ ଆସିବ ହାରାମି ମୋବାଇଲ ନାହିଁ ଏଥିରେ ପାଏସ ଫାଏସ ଆଣିବୁ ଘରେ ଖାଇବୁ ସୁବିଧା ବସ୍ତା ବ୍ୟାଗ ନେଇଛୁ ପାମ୍ପଡ଼ ଫାମ୍ପଡ଼ ଆଣିବୁ ତେଲ ଫଲ ଲାଗିବନି ସୁବିଧା ହବ ମୁଁ ସେ ଛୋଟ ମୋଟ କାମ କରେନି ହଉ ଆରେ କଣ ହାତ ମାରୁଛ କହିଲି ବା ଛୋଟ କାମ କରେନି ଏତେ ବଡ କାମ ଶଳା ସେମାନେ ତ ଭୋଜି ଆଣିବେ ତୁ ଭୋଜି ସହିତ ହଣ୍ଡା ହାଣ୍ଡି ଆଣିବୁ